ପିଲାମାନେ ସମସ୍ତେ ଭଲ ଅଛ? ସମସ୍ତେ ଆଜି କେମିତି ଆସିଲ? କିଏ ତମମାନଙ୍କୁ ଛାଡ଼ିବାକୁ ଆସିଲା? ରୋମି ତମକୁ କିଏ ଛାଡ଼ିବାକୁ ଆସିଲେ? ନାନୀ ଛାଡ଼ିବାକୁ ଆସିଲେ। ଟୁକୁଲି ତମକୁ କିଏ ଆସିଲେ? ହଁ ମମି ଛାଡ଼ିବାକୁ ଆସିଲେ। ତମକୁ କିଏ ନାନା ଛାଡ଼ିବାକୁ ଆସିଲା? ଖାଇକି ଆସ ସମସ୍ତେ। ଆଚ୍ଛା ପିଲାମାନେ ତୁମକୁ ଯୋଉମାନେ ତୁମକୁ ଯିଏ ପଢ଼ଉଛନ୍ତି ତାଙ୍କୁ କ'ଣ କୁହନ୍ତି? ଶିକ୍ଷକ। ଆଜି ଆମେ ଶିଖିବା କାହାର କାର୍ଯ୍ୟ କ'ଣ ସମସ୍ତେ ଜାଣିବା। ଆଚ୍ଛା ହଉ। ଯିଏ ପୋଲିସ ଚୋର ଯିଏ ଧରେ ତାକୁ କ'ଣ କୁହନ୍ତି? ପୋଲିସ। ପୋଲିସର କାର୍ଯ୍ୟ କ'ଣ? ଚୋର ଧରିବା। ମାଟି ହାଣ୍ଡି ଯେ ତିଆରି କରନ୍ତି ତାଙ୍କୁ କ'ଣ କୁହନ୍ତି? ମାଟି ହାଣ୍ଡି ଯେ ତିଆରି କରନ୍ତି କୁମ୍ଭାର। ଯେ ସାପ ଧରନ୍ତି ଯିଏ ଧରନ୍ତି ସାପୁଆ କେଳା। ମାଛ ଯିଏ ଧରେ ମାଛ ଧରୁଛି ନା ଗୋଟେ ଲୋକ ତାକୁ କ'ଣ କୁହନ୍ତି? କେଉଟ। ମାଛ କିଏ ଧରେ? କେଉଟ। ଏଇଟା ଦେଖିଲ ଏଇଟା କ'ଣ ଅଛି? ଚୁଟି କାଟୁଛି ଗୋଟେ ମଣିଷ। ଚୁଟି ଯିଏ କାଟନ୍ତି ତାକୁ କ'ଣ କୁହନ୍ତି? ଚୁଟି ଯିଏ କାଟେ ବାରିକ। ଦେଖିଲ ଏଠି ଗୋଟେ ଲୋକଟା ହଳ କରୁଛି ବଳଦ ଧରିକି ତାକୁ କ'ଣ କୁହନ୍ତି? ଚାଷୀ। ଯେ ଚାଷ କରନ୍ତି ତାକୁ କୁହନ୍ତି ଚାଷୀ। ଦେଖ ଏଠି ଗୋଟେ ଏଇଟା କ'ଣ କହିଲ? ଗୋଟେ ମଣିଷ ହାତୁଡ଼ିରେ ପିଟୁଛି ତାକୁ କ'ଣ କୁହନ୍ତି? କମାର। ଯଦି କମାର କାର୍ଯ୍ୟ ଯିଏ କରନ୍ତି ତାକୁ କୁହନ୍ତି କ'ଣ? କମାର। ଲୁହା କାମ ଯିଏ କରନ୍ତି। ଆମର ଦେହ ଖରାପ ହେଲେ ଆମେ କାହା ପାଖକୁ ଯାଉଛେ ଭଲ ହବା ପାଇଁ? ଡାକ୍ତର ପାଖକୁ ଯାଉଛେ। ଚପଲ ଯୋଉମାନେ ତିଆରି କରନ୍ତି ତାକୁ କ'ଣ କୁହନ୍ତି? ଚପଲ ଯୋଉମାନେ ପାଲିସ କରନ୍ତି ମୋଚି। ଆଉ ଯିଏ ସିଲେଇ କରନ୍ତି ତାକୁ କ'ଣ କୁହନ୍ତି? ଦରଜି। କ'ଣ କୁହନ୍ତି ଯିଏ ସିଲେଇ କରେ? ଦରଜି। ଆଉ ଯିଏ ଚିଠି ଆଣିକି ଆମକୁ ଘରେ ଘରେ ଦିଅନ୍ତି ତାକୁ କ'ଣ କୁହନ୍ତି? ଏପଟେ ଦେଖ ଏପଟେ ଡାକବାଲା। କ'ଣ କୁହନ୍ତି ତାକୁ? ଡାକବାଲା। ଟ୍ରାଫିକ ଦେଖିଛ? ଟ୍ରାଫିକ ପାଖରେ ଯେ କନେଷ୍ଟବଳ ଛିଡ଼ା ହୁଏ ତାକୁ କ'ଣ କୁହନ୍ତି? ଟ୍ରାଫିକ ପୋଲିସ କୁହନ୍ତି। ଟ୍ରାଫିକ ପୋଲିସ କୁହନ୍ତି। କୁହନ୍ତି ଧୋବା। ଧୋବାର